ଓଡ଼ିଶାକୁ କାହିଁକି ଆସିଛନ୍ତି ବାଂଲାଦେଶରୁ ଏଇ ବାବାମାନେ? ଏତିକି ଭାବିଲେ ହିଁ ଆପଣଙ୍କ ମନକୁ ଅନେକ ପ୍ରଶ୍ନ ମାଡ଼ି ଆସିବ। ଦେଖୁଛନ୍ତି ଏହିମାନଙ୍କ ବେଶଭୂଷା, ଗେରୁଆ ବସ୍ତ୍ର, ବେକରେ ମାଳ ଆଉ ମଥାରେ ଚନ୍ଦନ ସିନ୍ଦୁର ଟିପା। ଲୋକଙ୍କୁ ନାନା କଥା କହି ଲୁଟୁଛନ୍ତି ଏହି ବାବାମାନେ। ଏମାନେ ଆସିଛନ୍ତି ବାଂଲାଦେଶରୁ। କାମ କ'ଣ ବି ଜାଣି ନିଅନ୍ତୁ। ସହର ସହର ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ତେବେ ଏମାନଙ୍କ ଚେହେରା, ଶରୀର ଦେଖି ଲୋକଙ୍କୁ ଟିକିଏ ସନ୍ଦେହ ହୋଇଥିଲା। କଥା ବାହାନାରେ ଲୋକେ ପଚାରିଥିଲେ, ଆପଣଙ୍କ ଘର କେଉଁଠି, କେଉଁଠୁ ଆସିଛନ୍ତି? ଆଉ ଜାଣିବାକୁ ମିଳିଲା, ଏମାନେ ଆମ ରାଜ୍ୟର ନୁହନ୍ତି। ହେଲେ ଲୋକଙ୍କ ସନ୍ଦେହ ସେତେବେଳେ ସତ ଲାଗିଲା, ଯେବେ ଏମାନଙ୍କ ଠାରୁ ପରିଚୟ ପତ୍ର ମଗାଗଲା। ଲୋକେ ପୋଲିସକୁ ତୁରନ୍ତ ଡାକିଲେ। ପରିଚୟ ପତ୍ରରେ ଏମିତି କିଛି ଠିକଣା ଥିଲା, ଯାହା ଲୋକଙ୍କୁ ବାଧ୍ୟ କଲା ପୋଲିସର ଜିମା ଦେବାକୁ ଏହି ନାଗା ବାବାମାନଙ୍କୁ। ପୋଲିସ ପହଞ୍ଚି ଏମାନଙ୍କ ଠାରୁ ପରିଚୟ ପତ୍ର ନେଇ ଦେଖିଲା ବେଳକୁ ତାହା ବାଂଲାଦେଶର ବୋଲି ଜଣାପଡ଼ିଛି। ତେବେ ଏମାନଙ୍କ ପାଖରେ କେବଳ ଗୋଟିଏ ଠିକଣା କି ଗୋଟିଏ ପରିଚୟ ପତ୍ର ନୁହେଁ, ଭିନ୍ନ ଭିନ୍ନ ନାଁର ପରିଚୟ ପତ୍ର ପୋଲିସ ଜବତ କରିଛି। ଭିନ୍ନ ଠିକଣା, ଭିନ୍ନ ବେଶ ସହ ଅନ୍ୟ ନାଁ ଥିବା ଅନେକ ପରିଚୟ ପତ୍ର ଧରି ବିନା ଭୟରେ କେମିତି ବୁଲୁଥିଲେ, ତାହା ହିଁ ଏବେ ଆଶ୍ଚର୍ଯ୍ୟ କରୁଛି ଲୋକଙ୍କୁ। ଖୋର୍ଦ୍ଧା ଜିଲ୍ଲା ବାଳକାଟି ସହରରେ ଏମାନେ ଭିକ୍ଷାବୃତ୍ତି କରିବା ବେଳେ ଲୋକେ ତିନି ଜଣଙ୍କୁ ଅଟକ ରଖିଥିଲେ। ଏମାନଙ୍କର ହାବଭାବରେ ସନ୍ଦେହ ଉପୁଜିବା ପରେ ଲୋକମାନେ ପୋଲିସକୁ ଡାକିଲେ। ଏମାନେ ତିନି ଜଣ ନିଜକୁ ପ୍ରଥମେ ନାଗାବାବା ବୋଲି କହିଥିଲେ। ଲୋକେ କିନ୍ତୁ ସନ୍ଦେହ ଦୃଷ୍ଟିରେ ଦେଖିବା ଆରମ୍ଭ କରିଦେଇଥିଲେ ଆଉ ସତ ଜାଣିବା ପାଇଁ ଅଧିକ କଥା ହେଲେ। ସେତେବେଳେ ଜାଣିବାକୁ ପାଇଥିଲେ, ଏମାନେ ସବୁ ଜଣେ ଜଣେ ଠକ। ହେଲେ ସବୁଠୁ ଆଶ୍ଚର୍ଯ୍ୟ କଥାଟି ହେଲା, ଏମାନେ କେବେଠୁ ଏଠାରେ ଅଛନ୍ତି? କ'ଣ ଏମାନଙ୍କ ଉଦ୍ଦେଶ୍ୟ? ଏତେ ପରିଚୟ ପତ୍ର କେଉଁଠୁ ଆଣିଲେ? କାହିଁକି ଭିନ୍ନ ଭିନ୍ନ ନାଁରେ ଏମାନେ ବୁଲୁଛନ୍ତି? କ'ଣ କୌଣସି ଅପରାଧିକ କାର୍ଯ୍ୟକଳାପ ପାଇଁ ଯୋଜନାରେ ଅଛନ୍ତି କି ଏହି ତିନି ଜଣ? ଏସବୁର ଖୋଲତାଡ଼ ହେବା ନିହାତି ଜରୁରୀ। ପିପିଲିରୁ ଦିବାକର ଷଡ଼ଙ୍ଗୀ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଆପଣ ନିଜ କଲୋନୀ, ସାହି, ଗଳିରେ ଏମିତି ଅନେକ ବାବା ବୁଲୁଥିବା ନିଶ୍ଚୟ ଦେଖୁଥିବେ। କିଛି କିଛି ଲୋକ ଚୋରି ଉଦ୍ଦେଶ୍ୟ ନେଇ ଆସିଥାନ୍ତି ଏବଂ ଧରା ପଡ଼ିଛନ୍ତି ମଧ୍ୟ। ଲୋକଙ୍କୁ ଠକିବାକୁ ବିଭିନ୍ନ ଉପାୟମାନ ଅବଲମ୍ବନ କରୁଛନ୍ତି ଏଭଳି ଠକମାନେ। ତେବେ ଏମାନଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ଯଦି ଆପଣ ଏଭଳି ଲୋକଙ୍କୁ ଆପଣଙ୍କ ଆଖପାଖରେ ଦେଖୁଛନ୍ତି, ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଟଙ୍କାଟିଏ ବି ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି, କେବଳ ଖାଦ୍ୟ ଦେଇ ବିଦା କରନ୍ତୁ। ଅଚିହ୍ନା ଲୋକଙ୍କ ଠାରୁ ଯଥାସମ୍ଭବ ଦୂରେଇ ରୁହନ୍ତୁ। ଭିଡିଓଟିକୁ ଖୁବ୍ ସେୟାର କରନ୍ତୁ, କାରଣ ଏମାନଙ୍କର ଅନ୍ୟ କୌଣସି ଗ୍ରୁପ ଅନ୍ୟ ଜାଗାରେ, ଅନ୍ୟ ସହରରେ ବୁଲୁଥିବା ବି ସନ୍ଦେହ କରାଯାଇପାରେ। ଆପଣ ଏଭଳି ବାବାଙ୍କୁ ଦେଖିଲେ କ'ଣ ଆଗ ଚିନ୍ତା କରନ୍ତି? ମନକୁ କ'ଣ ପ୍ରଶ୍ନ ଆସେ? ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।